এমিতি বন্ধন কিয়ে বা কাটিব কিয়ে বা কাটিব ମୁଁ ବା ପଚାରୁଛି ସେ ଲୋକଟା କିଏ ବୋଲି। ସେଇ ଲୋକଟା କିଏ ସେ କଥା ମୁଁ ଭାବୁନି। ମୁଁ ଭାବୁଛି ତିନି ଥର ନିଜ ଜୀବନକୁ ବାଜି ଲଗେଇ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚେଇଥିବା ଲୋକଟା ମୋର କିଏ, ମୁଁ ସେଇ କଥା ଭାବୁଛି। ତମେ ଯେମିତି ସେ ଲୋକଟାର ହିଂସ୍ରତାରୁ ମତେ ବଞ୍ଚେଇଲ, ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୋ ଜୀବନଟା ଧନ୍ୟ ହେଇଯାଇଥାନ୍ତା ସଖା। ସଖା, ହଁ ସଖା, ତମରି ରାଣ ନିୟମ ଯେହେତୁକୁ ଉପେକ୍ଷା କରି ନପାରି ମୁଁ ତମର ସଖା ସଖା, ତା ନହେଲେ କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମିଆ ଭଣ୍ଡାରୀ, ମୁଁ କିଏ ତମର ସଖା ହବ? ତମେ ତ ମୋର ଅନ୍ନଦାତା, ତମେ ତ ମୋ ମାଲିକ, ତମେ ତ ମୋ ପ୍ରଭୁ। କାହିଁକି ବେଳେ ବେଳେ ଏଇ କଥାଟା କହି ମତେ ଆଘାତ ଦିଅ? ସେଇ କଥାଟା ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ମୁଁ କଣ ତମ ସଖା ହବା ପାଇଁ ଯୋଗ୍ୟ ନୁହଁ? ମୋର କଣ କିଛି ତ୍ରୁଟି ରହିଯାଇଛି? ନାଇଁ ସଖା ନାହିଁ, ତମେ ସେମିତି କୁହନି ସଖା, ତା ନହେଲେ ମୁଁ ତମ ପାଖରେ ଅପରାଧୀ ହେଇଯିବି, ମତେ ପାପ ଲାଗିବ। ଯାହା ହେଲେ ବି ସତଟାକୁ ଆମକୁ ମାନି ନେବାକୁ ହବ ନା। କଣ ସେ ସତ? ସତଟାକୁ ଏ ଛାତି ଭିତରେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ ସତଟା ତଣ୍ଟି ଫଟେଇ ଆପେ ଆପେ ବାହାରକୁ ବାହାରି ଆସେ। ତମେ ମୋର ଅନ୍ନଦାତା, ତମେ ମୋର ମାଲିକ, ତମେ ମୋର ପ୍ରଭୁ। শ্রীকৃষ্ণ সুদামালু শ্রীকৃষ্ণ সুদামালু শ্রীকৃষ্ণ সুদামালু